ମୁଁ ନେତାଜୀ ବିଷୟୀ ଚକ୍ରା ବିଷୟୀ କଲଚରାଲ ଏକାଡେମୀର ସଚିବ ଅଛି, ସେକ୍ରେଟାରୀ ଅଛି। ଆଉ ଚକ୍ରା ବିଷୟୀଙ୍କ ସମ୍ପର୍କରେ ତାର ଜୀବନୀ ପ୍ରଚାର ପ୍ରସାର କରିବା ଦିଗରେ ଆମେ ପ୍ରଥମେ ଯତ୍ନବାନ ହେଇଥିଲୁ ଏବଂ ଆରମ୍ଭ କରିଥିଲୁ ଗୋଟେ କାର୍ଯ୍ୟକ୍ରମ। ଆଉ ସେଇ ଯାହାକି ଆମକୁ ପ୍ରେରଣା ଦେଇଥିଲା ସେ ସମୟରେ ଚକ୍ର ସମ୍ପର୍କେ ଜାଣିବା ପାଇଁ। ଯେତେବେଳେ ଆମେ 1981 ମସିହାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜରେ ଆମେ ଆଡ଼ମିସନ୍ ନେଲୁ ପ୍ରଥମ ଫାର୍ଷ୍ଟ ଇୟର, ସେତେବେଳେ ଆମେ ଦେଖିଲୁ ଗୋଟେ ଚକ୍ରା ବିଷୟୀଙ୍କର ଗୋଟେ ଛାତ୍ରାବାସ ଅଛି। ହେଲେ ଚକ୍ରା ବିଷୟୀ କିଏ କ'ଣ ଇତ୍ୟାଦି ସମ୍ପର୍କେ ଆମେ ଜାଣିବାର ଗୋଟେ ଇଚ୍ଛା ଗୋଟେ ସୃଷ୍ଟି ହେଲା ମନ ଭିତରେ। ତାପରେ ପରେ ଆମେ ଚିନ୍ତା କରୁ ଚକ୍ରା ବିଷୟୀ କିଏ, ଚକ୍ରା ବିଷୟୀ କିଏ, ଏମିତି ସବୁ ବିଭିନ୍ନ ପ୍ରକାର ପୁସ୍ତକ ପତ୍ର, ବିଭିନ୍ନ ଲେଖା, ବିଭିନ୍ନ ପ୍ରବନ୍ଧ ଇତ୍ୟାଦି ସଂଗ୍ରହ କଲୁ। ତାପରେ ତାଙ୍କର ଜୀବନୀ ପଢ଼ିଲୁ। ଗୌରାଙ୍ଗଚରଣଙ୍କର ପାଠଙ୍କର ଚକ୍ରା ବିଷୟ ସମ୍ପର୍କରେ ଗୋଟେ ପୁସ୍ତକ ମଧ୍ୟ ଆମେ ସେ ସମୟରେ ପାଇଥିଲୁ, ଯେଉଁଟାକି ଆମକୁ ବହୁତ ଉତ୍ସାହିତ କରିଥିଲା। ତାପରେ ଅନନ୍ତ ପଦ୍ମନାଭ ପଟ୍ଟନାୟକଙ୍କର ମଧ୍ୟ ବହି, ଯେଉଁଟାକି ଆମେ ସଂଗ୍ରାମୀ ଚକ୍ରା ବିଷୟୀ ଆଉ ମହାବୀର ଦୋହରା ବିଷୟୀ, ଏଇଭଳି ପୁସ୍ତକରୁ ଆମେ କିଛି ଉପାଦେୟ ମିଳିଲା ଆମକୁ ଚକ୍ରା ବିଷୟ ଜାଣିବା ପାଇଁ। ତାପରେ ପ୍ରସ୍ତୁତ ହେଲୁ ଯେ ଚକ୍ରା ବିଷୟ ଆମେ ଜୟନ୍ତୀ ପାଳନ କରିବା। ଜୟନ୍ତୀ ପାଳନ କରିବା ବୋଲି ଗୋଟେ ଆଲୋଚନା ହେଲା। ସେଥିରେ ଆମର ସନ୍ତୋଷ କୁମାର ଭାଇ, ଜଗବନ୍ଧୁ ଭାଇ, ମୁଁ ଆଉ ସୀମାଞ୍ଚଳ ପାତ୍ର, ଦାଶରଥୀ ଭୂୟାଁ, ଆଉ ଆମର ମନୋରଞ୍ଜନ ପଣ୍ଡା, ତା ସହିତ ପାଣ୍ଡବ ସେଠୀ, ଏମିତି କିଛି ବନ୍ଧୁ ଆମେ ଗୋଟେ ଏକତ୍ରିତ ହୋଇ ଆରମ୍ଭ କଲୁ। ଆମ ବାହାଡ଼ାପତ୍ର ଗାଁରେ ପ୍ରଥମ କରି ଜୟନ୍ତୀ ଗୋଟେ ଆରମ୍ଭ କଲୁ, ଚକ୍ରା ବିଷୟୀ ଜୟନ୍ତୀ। ସେ ସମୟରେ ଆମ ବାପା ଥିଲେ ଉଦ୍ଧବ ବିଷୟୀ, ଯିଏକି ଜଣେ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ। ଆଉ ଖୋଲା ମଞ୍ଚ ନାଟକ କେମିତି ପରିବେଷଣ କରାଯିବ ସେ ସମ୍ପର୍କରେ ତାଙ୍କର ବହୁତ ଧାରଣା ଥିଲା। ସେ ମଧ୍ୟ ଆମକୁ ଉତ୍ସାହିତ କଲେ ଯେ ନାଇଁ ଚକ୍ରା ବିଷୟୀ ଜୟନ୍ତୀ ପାଳନ କରାଯାଉ। ଯାହାଫଳରେ ଚକ୍ରା ବିଷୟୀ ଜୟନ୍ତୀ 1981 ମସିହା ଠାରୁ ଧାରାବାହିକ ଭାବେ ଆମେ ପାଳନ କରିକିରି ଆସୁଛୁ। ଗାଁରେ ଆମେ ପାଳନ କରିଛୁ ପ୍ରଥମ କରି। ତାପରେ ଆମେ ଦେଖିଲୁ ନାହିଁ ଆମେ ଗାଁରେ କାହିଁ ପାଳନ କରିବା। ଚକ୍ରା ବିଷୟୀଙ୍କର ଯେଉଁଟାକି ଜନ୍ମପୀଠ ନୁହଁ ତ ତାଙ୍କ ପୈତୃକ ଗ୍ରାମ, ଯେଉଁଟାକି ବିଞ୍ଜଗିରି, ଭଞ୍ଜନଗର ଠାରୁ ଗୋଟେ 8-10 କିଲୋମିଟର ହେବ। ଆମ ଗାଁ ବାହାଡ଼ାପଦା ଠାରୁ ଗୋଟେ 2 କିଲୋମିଟର ହେବ। ସେଠି ଆମେ ଜୟନ୍ତୀ ପାଳନ କରିଥିଲୁ। ପରବର୍ତ୍ତୀ ଅବସ୍ଥାରେ ଆମ ଗାଁରୁ ସେଠି ସିଫ୍ଟ କଲୁ, ସେଇଠି ଜୟନ୍ତୀ ପାଳନ ହେଲା। ତାପରେ 2004 ମସିହାରେ ଆମେ ଗୋଟେ ଷ୍ଟାଚ୍ୟୁଟେ କରିବା ପାଇଁ ଗୋଟେ ଠିକ୍ କଲୁ। ବିଞ୍ଜଗିରି, ଯେଉଁଟାକି ଚକ୍ରା ବିଷୟୀଙ୍କ ପୈତୃକ ଗାଁ, ଏଇଟା ଅନନ୍ତ ଗୌଡ଼ ବୋଲି ଜଣେ ବ୍ୟକ୍ତି ଥିଲେ। ସେ ଭାରି ଚକ୍ରା ପ୍ରେମୀ। ଚକ୍ରାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆଉ ଷ୍ଟାଚ୍ୟୁ ନିର୍ମାଣ କରିବା ପାଇଁ, ଆମକୁ ଉତ୍ସାହିତ କରିବା ପାଇଁ, ଆମେ ଯେଉଁମାନେ କିଛି ଚକ୍ରା ବିଷୟ ପାଇଁ କାମ କରୁଛୁ ଆମକୁ ଉତ୍ସାହିତ କରିବା ପାଇଁ ସେମାନେ ସଦାବେଳେ ଉଦ୍ୟମରତ ଥିଲେ। ଆଉ ତାଙ୍କରି ଉଦ୍ୟମ ଫଳରେ ଗୋଟେ ଚକ୍ରା ବିଷୟଙ୍କ ସେଠି ଷ୍ଟାଚ୍ୟୁ ହେଲା 2004 ମସିହା, ପବିତ୍ର ଶାମ୍ବ ଦଶମୀ ବା ଆମ ଚକ୍ରା ବିଷୟଙ୍କର ଜନ୍ମ ତିଥିରେ। ଆଉ ସେଠୁ ହିଁ ଆମେ ଆରମ୍ଭ କରି ଚାଲିଲୁ ବର୍ତ୍ତମାନ ପର୍ଯ୍ୟନ୍ତ। ବଞ୍ଜିଗିରି ଗାଁରେ ହେଲା ପରେ ପରେ, ବାହାଡ଼ାପଦର ହେଲା ପରେ ପରେ, ଅନ୍ୟ ଗାଁରେ ଯେମିତି ମାର ଚକ୍ରା ବିଷୟଙ୍କର ଜୀବନୀ ଲୋକଲୋଚନ ଆସିବ, ଜୟନ୍ତୀ ଲୋକଲୋଚନ ଆସିବ, ସେଥିପାଇଁ ଆମେ ପ୍ରୟାସ କଲୁ। ତାପରେ ପରବର୍ତ୍ତୀ ଅବସ୍ଥାରେ 1999 ମସିହାରେ ଚକ୍ରା ବିଷୟୀ କଲଚରାଲ ଏକାଡେମୀ ଆମକୁ ଗୋଟିଏ ଅନୁଷ୍ଠାନ ଗଠନ କରାଗଲା। ଯେହେତୁ ଆମେ ଚିନ୍ତା କଲୁ ଆମେ ବିନା ଅନୁଷ୍ଠାନରେ କିଛି କାମ କରିବା ପରିବର୍ତ୍ତେ ଗୋଟେ ଅନୁଷ୍ଠାନଟେ ଗଢ଼ିବା। ଆଉ ତାକୁ ରେଜିଷ୍ଟ୍ରେସନ୍ ମଧ୍ୟ କରାଗଲା, ଫତେପୁର କଲେକ୍ଟରେଟ୍ରେ ରେଜିଷ୍ଟର କରାଗଲା। ଆଉ ସେଇ